ଜେଜେ ଜେଜେ ଗୋଟେ କାହାଣୀଟେ କୁହ ନା। କାହାଣୀ? ହଁ, ମୋ ପାଖରେ ଗୋଟେ ବଢିଆ କାହାଣୀ ଅଛି, ଶୁଣିବୁ? ହୁଁ। ସହରଠୁ କୋଶ ଦୂରରେ ପିତାପଲ୍ଲୀ ନାମକ ଗୋଟେ ଗାଁ ଥିଲା। ସେଥିରେ ହରି ଆଉ ରାମ ଦୁଇ ସାଙ୍ଗ ରହୁଥିଲେ। ଦୁଇ ଜଣ ଗାଁରେ ଚାଷ କାମ କରି ନିଜ ଘର ଚଳଉଥିଲେ। ହେଲେ ଦିନେ ରାମର ସହରରେ ଚାକିରି ଲାଗିଗଲା। ରାମ କାମ କରିବାକୁ ସହରକୁ ପଳେଇଲା। କିଛି ଦିନ ପରେ ହରି ବି ଗାଁ ଛାଡ଼ି କାମ ଖୋଜିବାକୁ ସହରକୁ ଗଲା। ଦୁହେଁ ସହରରେ ଖୁବ୍ ଖଟି 5 ବର୍ଷ ପରେ ଗାଁକୁ ଫେରୁଛନ୍ତି। ଆମେ ଆଜି ବହୁତ ବର୍ଷ ପରେ ଘରକୁ ଫେରିଛେ ନା? ହଁ ରେ ସାଙ୍ଗ, ପରିବାରର ଭଲ ପାଇଁ ତାଙ୍କଠୁ ଆମେ ଦୂରରେ ରହି କାମ କରୁଛେ। ଏତେ ଦିନ ପରେ ଆମକୁ ଦେଖି ବହୁତ ଖୁସି ହେବେ ସେମାନେ। ଆରେ ତୁ କଣ ଆଣିଛୁ ସହରରୁ? ହଁ, ମୋ ସ୍ତ୍ରୀକୁ ହାର ବହୁତ ପସନ୍ଦ, ତ ସ୍ତ୍ରୀ ପାଇଁ ହାର ଗୋଟେ ଆଣିଛି, ଆଉ କେଇ ଖଣ୍ଡ ଶାଢ଼ୀ ବି ଆଣିଛି। 5-6 ବର୍ଷ ଖଟି ଖଟି 1-2 ଲକ୍ଷ ଜମା କରିଛି, ସେତିକି ହିଁ ଧରିକି ଆସିଛି ଆଉ। ଆରେ ହେ, ଏତେ ପଇସା ଆଣିଛି? ମୁଁ ତ ମାତ୍ର 30-40 ହଜାର ଆଣିଛି। ସବୁ ଶୁଣିଲେ କଣ କହିବେ ଯେ ଇଏ ଏତେ କମେଇ ଦେଲା, ଆଉ ତୁ କମେଇ ପାରିଲୁନି? ଆଉ ତୁ କଣ ଆଣିଛୁ? ୟାକୁ ଯଦି ମୁଁ ଏଠି ମାରିଦେବି ଆଉ ତା ସବୁ ପଇସା ମୁଁ ନେଇଯିବି, କିଏ ବା ଜାଣିବ? ଆରେ ତୁ କଣ ଭାବୁଛୁ? ଆରେ ନାଇଁ, କିଛି ଗୋଟେ କରି ଧ୍ୟାନ ହଟେଇବାକୁ ପଡିବ। ଭାଇ ଦେଖିନି କେତେ ବଡ ସାପଟେ? କାଇଁ କୋଉଠି? ଆରେ ହରି, ଏଇ କଣ କରୁଛୁ? ଆଜି ମୁଁ ତତେ ଏଠି ମାରି ତୋର ସବୁ ପଇସା ମୁଁ ନେଇଯିବି। କେହି ବି ଜାଣିବେନି ତୁ କୁଆଡେ ଯାଇଛୁ, ତୋର କଣ ହେଲା। ତୁ ସିନା ଭାବୁଛୁ କେହି ଜାଣିପାରିବେନି, କିନ୍ତୁ ଏ କଳା ମେଘ ମୋ ମୃତ୍ୟୁର ସାକ୍ଷୀ ରହିଲା। ସେ ମୋତେ ନିଶ୍ଚିନ୍ତ ନ୍ୟାୟ ଦେବ। ତୋ ଭୁଲର ଦଣ୍ଡ ତତେ ନିଶ୍ଚିନ୍ତ ମିଳିବ। ଜେଜେ ଜେଜେ ଆଗକୁ କୁହ ନା, କଣ ରାମ ମରିଗଲା? ଆଉ କଳା ମେଘ ତାକୁ କେମିତି ନ୍ୟାୟ ଦବ? ଆରେ ରହ, ଏମିତି ବ୍ୟସ୍ତ ହେଲେ କେମିତି ହବ? ରହ, କହୁଛି ଆଗକୁ। ଆରେ ତମେ ଏତେ ରାତିରେ ପୁଣି ଏ ବର୍ଷାରେ? ଏମିତି ବାହାରେ ଛିଡା କଣ ମୋଠୁ ସବୁ କଥା ଜାଣିବ? ମତେ ଭିତରକୁ ଆସିବାକୁ ତ ଦିଅ। ହେଇଟି କଲ ଲୁଗାପଟା ବଦଳି ପୋଛି ପାଛି ହେଇ ଆସିବ। ମୁଁ କଣ ଦିଟା ଖାଇବାକୁ ବାଢ଼ିଦିଏ। ନାଇଁ, ମୁଁ ଖାଇବିନି। ମତେ କିଛି ଭଲ ଲାଗୁନି, ମୁଁ ଯାଉଛି ଶୋଇବି। ନାନୀ, ହରି ଭାଇ ଆସିଲେନି? ହଁ, ସେ କାଲି ଆସିଛନ୍ତି ପରା। ଭାଇ ଏଇଠି ମୁଣ୍ଡିଆ ମାରିଲି, ଆପଣ ତ ଆସିଲେ, ଇଏ କାହିଁ ଆସିଲେନି? କିଛି ଖବର ଦେଇଛନ୍ତି କି? ନାଇଁ, ସେ କହିଲା ତୁ ଯା, ମୁଁ କିଛି ଦିନ ପରେ ଚାଲିଯିବି। ହଉ ଭାଇ। କହିଲା କଣ ନା କଳା ମେଘ ସାକ୍ଷୀ ରହିଲା। କିନ୍ତୁ ଏ କଳା ମେଘ ମୋ ମୃତ୍ୟୁର ସାକ୍ଷୀ ରହିଲା। ସେ ମୋତେ ନିଶ୍ଚିନ୍ତ ନ୍ୟାୟ ଦେବ। ତୋ ଭୁଲର ଦଣ୍ଡ ତତେ ନିଶ୍ଚିନ୍ତ ମିଳିବ। ଏବେ ଯା, ପାଠ ପଢିବୁ, ବାକି ମୁଁ ତତେ ପରେ କହିବି। ହଉ ଜେଜେ, ମୁଁ ଯାଉଛି ପଢିବି।